ହେଇ ଯାଆନ୍ତୁ ସତର୍କ, ମାଡ଼ି ଆସୁଛି କାଳବାଇଶାଖୀ ବର୍ଷା। 24 ଘଣ୍ଟା ମଧ୍ୟରେ ତାଣ୍ଡବ ରଚିବ ଏହି କାଳବୈଶାଖୀ। ହୋଇଯାଆନ୍ତୁ ଦର୍ଶକ ବନ୍ଧୁ ଆପଣମାନେ ସତର୍କ, ମାଡ଼ି ଆସୁଛି କାଳବୈଶାଖୀ। ରଚିବ ତାଣ୍ଡବ, ସବୁକିଛି ଛାରଖାର କରିଦେବ। ପ୍ରବଳ ବେଗରେ ପବନ ବହିବ, ଘଡ଼ଘଡ଼ି ସାଙ୍ଗକୁ କୁଆପଥର ମଧ୍ୟ ମାଡ଼ ହେବ। ପ୍ରବଳ ବର୍ଷା ବି ଛେଚିବ, ଏ ନେଇ ପୂର୍ବାନୁମାନ କରି ଆସିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ହଁ ଦର୍ଶକ ବନ୍ଧୁ, କିଛିଦିନ ହେବ ଯେଉଁଭଳି ତାତି ବଢ଼ୁଛି ଜୀବନକୁ ପୁରା ଆସ୍ତବ୍ୟସ୍ତ କରିପକାଉଛି। ଘରୁ ବାହାରକୁ ପାଦ କାଢ଼ିବାକୁ ବି ଡର ଲାଗୁଛି। ଟାଣ ଖରା ସାଙ୍ଗକୁ ଝାଞ୍ଜି ପବନ ମୁହଁ ପୋଡ଼ି ପକାଉଛି। ଯେପରି ମନେ ହେଉଛି ରାଜ୍ୟରେ ତତଲା କଡ଼େଇରେ ସିଝୁଛି। ହେଲେ ଏହାରି ଭିତରେ ଏକ ଆଶ୍ୱସ୍ତିକର ଖବର ମିଳିଛି କି 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ହେଲେ ଗରମରୁ ସିନା ଆଶ୍ୱସ୍ତି ମିଳିଯିବ, କିନ୍ତୁ ବର୍ଷା ଘଡ଼ଘଡ଼ି ପବନ ଚିନ୍ତା ବଢ଼ାଇବ ବୋଲି ପୂର୍ବାନୁମାନ କରାଯାଉଛି। ଆସନ୍ତା 23 ତାରିଖ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ ନେଇ ସମ୍ଭାବନା ରହିଛି। ବିଭିନ୍ନ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଶଙ୍କା ବୃଦ୍ଧି ପାଇଛି। 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ନେଇ 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ କ'ଣ କ'ଣ ରହିଛି, ସେ ଜିଲ୍ଲାଗୁଡ଼ିକୁ ଆପଣମାନେ ଧ୍ୟାନ ସହିତ ଦେଖିନିଅନ୍ତୁ। ଦେଖନ୍ତୁ, ସେ ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ସୁନ୍ଦରଗଡ଼। ଏହି ଜିଲ୍ଲାଗୁଡ଼ିକରେ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ ବୋଲି ଆଶଙ୍କା କରାଯାଇଛି। ଏହା ସହିତ 10ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନିହାତି ଭାବରେ ସତର୍କ ହୋଇଯାଆନ୍ତୁ, ମାଡ଼ି ଆସୁଛି କାଳବୈଶାଖୀ। 24 ଘଣ୍ଟା ମଧ୍ୟରେ ତାଣ୍ଡବ ରଚିବା ନେଇ ଆଶଙ୍କା କରାଯାଉଛି ପାଣିପାଗ କେନ୍ଦ୍ରରୁ।